1979 ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ। ମୁମ୍ବାଇର ଲୁନାବାଲାରେ ନାଁ ବଦଳାଇ ଲୁଚି ରହିଥିଲା ବିବନ। ମୁମ୍ବାଇ ପୋଲିସ ସହଯୋଗରେ ଗିରଫ କରିଛି ଓଡ଼ିଶା ପୋଲିସ। ବିବନକୁ ସାକ୍ଷୀମାନେ ଚିହ୍ନଟ କରିଛନ୍ତି, ଏବେ ସିବିଆଇ ତଦନ୍ତ କରିବ। ଏଥିପାଇଁ ସିବିଆଇ ଟିମ୍ କଟକରେ ପହଞ୍ଚିଛନ୍ତି। ବିବନ ପାଇଁ ଅର୍ଥରାଶି ମଧ୍ୟ ଘୋଷଣା ହୋଇଥିଲା। ଅଭିଯୁକ୍ତ ବିବନ ବିଶ୍ୱାଳକୁ ଧରିବାକୁ 3 ମାସ ପୂର୍ବରୁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ଏଥିପାଇଁ ଆରମ୍ଭ ହୋଇଥିଲା ଅପରେସନ୍ ସାଇଲେଣ୍ଟ ଭାଇପର। ଏହି ଅଭିଯାନର ନେତୃତ୍ୱ ନେଇଥିଲେ କଟକ ଡିସିପି ପ୍ରତୀକ ସିଂ, ଆଉ ସେଥିରେ ତାଙ୍କୁ ସହଯୋଗ କରିଥିଲେ ସ୍ପେଶାଲ ସ୍କ୍ୱାଡ୍ ଅଫିସର ଅଜୟ ଦାସ, ବାଦାମବାଡ଼ି ଥାନା ବାରଙ୍ଗ ଥାନା ଅଧିକାରୀ। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଅଭିଯୁକ୍ତକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡାଦେଶ ହେଉ ବୋଲି ଦାବି କରିଛନ୍ତି ପୀଡ଼ିତା ଅଞ୍ଜନା ମିଶ୍ର। କହିଛନ୍ତି, ଗତ 20 ବର୍ଷ ଭିତରେ ମୋତେ ମାରିବାକୁ ଚେଷ୍ଟା କରାଯାଇଥିଲା। ପାର୍ଟି ବନ୍ଦ ରଖିବାକୁ ଭୟ ଦେଖାଉଥିଲେ। କଂଗ୍ରେସ କର୍ମୀ ସୁଶ୍ରୀ କାନୁନଗୋ ମହାନ୍ତି ଲୋକ ଲଗାଇ ତାଙ୍କ ଘର ଉପରକୁ ପଥର ମାଠିଲେ ବୋଲି ଅଭିଯୋଗ କରିଛନ୍ତି ଅଞ୍ଜନା। ତଥାପି ଅଭିଯୁକ୍ତକୁ ଧରିବାରେ ବହୁ ସମୟ ଲାଗିଗଲା। ସିବିଆଇ ତଦନ୍ତ କରି ସତ ବାହାର କରିବ ବୋଲି ଆଶା ରଖିଛନ୍ତି ଅଞ୍ଜନା। ଯେ 1999 ଜାନୁଆରୀ 9 ତାରିଖ ରାତିରେ ବାରଙ୍ଗ ଥାନା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ପୀଡ଼ିତା ଗୋଟିଏ ଆମ୍ବାସାଡ଼ର କାର୍ରେ ତାଙ୍କର ଜଣେ ବନ୍ଧୁଙ୍କ ସହ ବାରଙ୍ଗର ଗୋଟିଏ ଢାବାରେ ଚାହା ପିଉଥିଲେ। ତାଙ୍କୁ ସେଠାରେ 3 ଜଣ ଅଜଣା ଦୁର୍ବୃତ୍ତ ଦେଖିଥିଲେ। ଯେତେବେଳେ ପୀଡ଼ିତା କାର୍ରେ ଭୁବନେଶ୍ୱର ଫେରିଥିଲେ, ତାଙ୍କ କାର୍କୁ ଏମାନେ ଅଟକାଇଥିଲେ ଓ କାର୍କୁ ହରଣଚାଳ କରି ନେଇଯାଇଥିଲେ। ତାଙ୍କ ଭିତରୁ ଜଣେ କାର୍ ଚଲେଇଥିଲା, ସେମାନଙ୍କ ମଧ୍ୟରୁ ଜଣେ ଯେଉଁ ସ୍କୁଟର ସେମାନେ ବ୍ୟବହାର କରୁଥିଲେ ସେଥିରେ କାର୍ର ଡ୍ରାଇଭରକୁ ନେଇକି ଯାଇଥିଲା। ବେଲଗାଛିଆ ମହଲା ପାଖରେ ଶୂନଶାନ ଜାଗା ଦେଖିକରି ସେମାନେ ଗଣଦୁଷ୍କର୍ମ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ ଜଣେ ଭାଲୁକା ଜଙ୍ଗଲକୁ ନେଇ ମଧ୍ୟ ଦୁଷ୍କର୍ମ କରିଥିଲା। ପ୍ରାୟ 3-4 ଘଣ୍ଟା ଧରି ଅପରାଧୀମାନେ ଏ ଜଘନ୍ୟ କାଣ୍ଡ ଘଟେଇଥିଲେ। ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା।